ଶୁଣ, ସବୁ ସାଙ୍ଗମାନଙ୍କୁ ମୁଁ ଗୋଟେ କଥା କହୁଛି, ଶୁଣ। ଯେଉଁ ମଉସା ମାଉସୀ ହଉ, ଯିଏ ବି ହଉ, ଭାଇ ହଉ କି ଭଉଣୀ ହଉ, ମୁଁ ତୁମକୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, କେବେ କା ଭଲ ପାଇବାକୁ ଇଏ କରନା। ଯଦି ବାପା ମା ହେଇଥିବ, ତୁମେ ଯଦି ପ୍ରକୃତରେ ତୁମ ଝିଅକୁ ହଉ, ପୁଅକୁ ହଉ, ଯାହାକୁ ବି ହଉ, ସବୁ ବାପା ମାଆଙ୍କୁ କହୁନି, କାଁ ଭାଁ ଗୋଟିଏ କୋଉଠି ବାପା ମା ଅଛନ୍ତି, ମୁଁ ତାଙ୍କୁ କହିବାକୁ ଚାହୁଁଛି, ଯଦି ତ ପ୍ରକୃତରେ ତୁମ ଝିଅକୁ ତୁମେ ଭଲ ପାଉଛ ନା, ଆଉ ଭଲ ପାଇବା ନଜରରେ କେବେ ଦେଖିଛ? ତୁମେ ଯଦି ଝିଅ କାହାକୁ ଭଲ ପାଉଛି, ସେଇ ଭଲ ପାଇବାକୁ ଦେଖ ନା। ଯଦି ତା ଭଲ ପାଇବାକୁ ତୁମେ ଜାଣିପାରିବ, ମୁଁ ଜାଣିବି କି ପ୍ରକୃତରେ ତୁମେ ସେ ତୁମ ଝିଅକୁ ତୁମେ ଭଲ ପାଉଛ। ଆଉ ଯଦି ଦେଖ, ତୁମ ଝିଅ ଯାହାକୁ ଭଲ ପାଉଛି, ତୁମେ ତା ଲାଇଫ୍ ବର୍ବାଦ କରିଦେବ, କ'ଣ ପାଇବ? କିଛି ପାଇବନି। ଖାସ କରି ତୁମ ଝିଅର ଲାଇଫ୍ ବର୍ବାଦ ହେଇଯିବ। ତୁମେ କେଉଁ ଗୁଣି କତିକି ଯିବ, ତୁମ ଝିଅକୁ ଗୁଣି କରିବ କି କ'ଣ କରିବ, କାହାର ବିପଦ କାହାର ଆସିବ? ସେ ପୁଅର ଆସିବନି, ଖାସ କରି ଝିଅର ଆସିବ। ବାସ୍, କେଉଁ ପୁଅର ବାପା ମା ଯଦି ଏମିତି କରିବେ, କେଉଁ ଝିଅର ଏମିତି କିଛି ଆସିବନି, ସେ ପୁଅର ଆସିବ। ଆକ୍ଚୁଆଲି ପିଲା ଯାହାକୁ ଭଲ ପାଉଛନ୍ତି, ପସନ୍ଦ କରୁଛନ୍ତି, ତମେ ଟିକେ ପସନ୍ଦ କରିକି ଦେଖ ତ, ତମ ଆଖି ଆଗରେ ସେ ପସନ୍ଦ ହେଉଛନ୍ତି କି ନାହିଁ ଦେଖ। ହଠାତ୍ କିନି ଭାବନା କି ସେ ପିଲା ଖରାପ, ମୋ ଝିଅ ଲାଇଫ୍ ବର୍ବାଦ କରିଦେବ, ମୋ ପୁଅ ଲାଇଫ୍ ବର୍ବାଦ କରିଦେବ, ଏଟା କିଛି ବି ନାହିଁ। ବାସ୍, ଆଜିକାଲି ଏଇଟା ତ ମାନେ ଫ୍ୟାସନ୍ ହେଇଗଲାଣି, ଲଭ୍ଟା ଫ୍ୟାସନ୍ ହେଇଗଲାଣି। ବହୁତ ପିଲା ଅଛନ୍ତି ଭଲ ପାଉଛନ୍ତି, ଆକୁ ଭଲ ପାଉଛନ୍ତି, ତାକୁ ଭଲ ପାଉଛନ୍ତି, ବହୁତ ପିଲାଙ୍କୁ ଭଲ ପାଉଛନ୍ତି। କିନ୍ତୁ ପ୍ରକୃତରେ ଗୋଟେ ଭଲ ପାଇବା ସତ ଭଲ ପାଇବା, ଯେଉଁଟାକୁ ଯିଏକି ଜୀବନ ଦେଇକି ଭଲ ପାଉଥାଏ। ତମେ ଯଦି କେଉଁ ଝିଅକୁ ନେଇକିରି କି କେଉଁ ପୁଅକୁ ନେଇକିରି କେଉଁଠି ଗୁଣି କରିଦେବ, ସେ ପୁଅକୁ ଭୁଲିବା ପାଇଁ କି ସେ ଝିଅକୁ ଭୁଲିବା ପାଇଁ, ଭୁଲି ପାରିବେନି। ଯିଏ ରିଏଲ୍ ଲଭ୍ କରୁଥିବ, ସେ କେବେ ଭୁଲି ପାରିବେନି। କିନ୍ତୁ ଏଇଟା ମନେ ରଖ, ତମେ ସେ ଗୁଣିକି ଦେଇଦେଲେ ତମ ହାତରେ ଡୋରି, ସିଏ ଏବେ ତମ ଝିଅକୁ ଯେମିତି ଚାହିଁବ ସେମିତି ନଚେଇବ। ଯେଉଁ ମୁହୂର୍ତ୍ତରେ ନାହିଁ ତମ କତିରୁ, ସେ ମୁହୂର୍ତ୍ତରେ ଟଙ୍କା ଛାଡ଼ିବ। 10,000 ଟଙ୍କା ଦେଲ ନା ସେ ପୁଅକୁ ଭୁଲିବା ପାଇଁ କି ସେ ଝିଅକୁ ଭୁଲିବା ପାଇଁ, ସିଏ ଭୁଲେଇ ଦେବ। 6 ମାସ ପରେ ତା ପାଖରୁ ପଇସା ସରିଗଲା ପରେ ସେ ପୁଣି ତମ ଝିଅ ଉପରେ କିଛି ପ୍ରଭାବ କରିବ। ତମେ ସେଇଠୁ ସେ ଝିଅକୁ ନେଇକି ତମେ କି ପୁଅକୁ ନେଇକି ତମେ ସେ ଗୁଣି କରିକି ଯିବ, ତାପରେ ପୁଣି ସେଠି 50,000 ଗଣ। ମୁଁ ଆକ୍ଚୁଆଲି ସମସ୍ତଙ୍କୁ କହୁନି, ଯେଉଁ ଗୋଟେ ଦୁଇଟା ବାପା ମା ଅଛନ୍ତି, କେବେ ଭାବ, ମୋ ଝିଅ ମୋ ପୁଅ କାହାକୁ ଭଲ ପାଉଛନ୍ତି, ପ୍ରକୃତରେ ତାଙ୍କର ଲଭ୍ ଭଲ କି ଖରାପ, ସେଇଟା ତମେ ଭାବିବାକୁ ଚେଷ୍ଟା କର। ତା ବୋଲି ନୁହେଁ, ତାଙ୍କ ଭଲ ପାଇବା ଉପରେ ମଝିରେ ପାଚେରୀ ହେଇକି ଛିଡ଼ା ହେବାଟା, ସେଇଟା ଭଲ ନୁହେଁ। ବାସ୍, ମୋର ଏତିକି ଅନୁରୋଧ। ମୋର ଏଇଟା ଫାଷ୍ଟ ଭିଡ଼ିଓ। ମୁଁ ଏଇଟା କହିବାକୁ କାହିଁ ଗଲି ନା, ଆକ୍ଚୁଆଲି ମୋ ସହିତ ସେମିତି କିଛି ଘଟିଛି, କଷ୍ଟ ମୋତେ ବି ହେଉଛି। ମୁଁ ଚାହିଁଲେ କି ସେ ବାପା ମାଆଙ୍କୁ କିଛି କରିପାରିବି ନାହିଁ। ସେ ଝିଅକୁ ମୁଁ ଭଲ ପାଉଛି, ସେ ଝିଅକୁ ସେ ତାଙ୍କର ଯାହା ବି କରନ୍ତୁ, ତାଙ୍କ ଝିଅ, କିନ୍ତୁ ମୁଁ ଲଭ୍ କରୁଛି। ହଁ, ମୁଁ କଷ୍ଟରେ ରହି ଶିଖିବି, କିନ୍ତୁ ତାଙ୍କ ବାପା ମାଆର କିଛି କରିବିନି, କାହିଁକିନା ମୁଁ ଭଲ ପାଉଛି। ତା ବାପା ମାଆର ମୁଁ କ୍ଷତି କଲେ ତାର କ୍ଷତି କଲା ରକମ ଲାଗିବ। ବାସ୍, ମୁଁ କଷ୍ଟରେ ରହିଛି, କିନ୍ତୁ ସମସ୍ତଙ୍କ ବାପା ମାଆଙ୍କୁ ମୁଁ କହିଦେଉଛି, ତମ ବାପ ପିଲା ଛୁଆଙ୍କୁ ତମେ ଭଲ ପାଅ, ଭଲ ପାଇବା ତମେ ଶିଖାଅ। ଭଲ ପାଇବା ଶିଖେଇଲେ ମାନେ ଦେଖ, ତମେ ଯଦି ତାକୁ ପ୍ରକୃତରେ ଭଲ ପାଉଥିବ ନା, ତା ଭଲ ପାଇବାର ମୂଲ୍ୟ ତମେ ଜାଣିପାରିବ। କାହିଁକି ନା ଶୁଣ, ସିଏ ଭଲ ପାଉଛି କାହାକୁ, ତମେ କ'ଣ କରୁଛ? ନାଇଁ, ସେ ଛୋଟ ଜାତି, ସେ ବଡ଼ ଜାତି। ଜାତି ତିଆରି କଲା କିଏ? ଭଗବାନ ଜନ୍ମ ହେଇଛନ୍ତି, ଭଗବାନ ଜନ୍ମ ହେଇଛନ୍ତି, ଆଉ ଭଗବାନ ହିଁ ଭଲ ପାଇବା ସବୁ କିଛି ସୃଷ୍ଟି କରିଛନ୍ତି। ଗୋଟେ କଥା କହିବି, ମୁଁ ମୋ ମୋ ଆଇଡ଼ିରେ ମୋର 10K follower ଅଛନ୍ତି। ମୁଁ ତାଙ୍କୁ ଗୋଟେ କଥା ଜଣେଇଛି। କ'ଣ? ଯେତେବେଳେ ରାମ ରାବଣ ସହିତ ଲଢ଼େଇ କରୁଥିଲେ, ସୀତାକୁ ନେଇକି ଆସିଲେ ଜିତିକିରି, ସୀତାକୁ ସିଏ ଛାଡ଼ି ଦେଇଥିଲେ। କ'ଣ ପାଇଁ? ତାଙ୍କ ପ୍ରଜାଙ୍କ ପାଇଁ। ରାଧା କୃଷ୍ଣ କ'ଣ ପାଇଁ ଛାଡ଼ିଲେ? କିଛି କାରଣ ଯୋଗୁଁ କୃଷ୍ଣ ଛାଡ଼ିଦେଲେ ରାଧା ମାଙ୍କୁ। କ'ଣ ପାଇଁ? ତାଙ୍କ ଭିତରେ ବି ଭଲ ପାଇବା ଥିଲା। ସେମିତି କିଛି ନୁହେଁ। କୋଉ ପୁଅ ରିଏଲି ଲଭ୍ କରୁଥିବ, କ'ଣ ହଉଥିବ କ'ଣ ନାହିଁ, ସେ ଦରଦ ବୁଝ। ତମେ ବି ତ ପୁଅ, ତମେ ବି ତ ଝିଅ, କେବେ ଭାବିଛ ଆମ ସହିତ ଯଦି ସେମିତି ଘଟିଥାନ୍ତା? ବାସ୍, ମୁଁ ଏତିକି ଅନୁରୋଧ କରୁଛି ହାତ ଯୋଡ଼ିକିରି ବାପା ମାଆଙ୍କୁ, ବାସ୍, କୋଉ ଝିଅ କୋଉ ପୁଅ ତା ଲାଇଫ୍ ସହିତ ଖେଳ। କାହିଁକି ନା ତମେ ଖେଳିକି ତ ରହିଯାଉଛ, ତମ ପିଲା ଛୁଆ କେମିତି ରହୁଛନ୍ତି ସେଇଟା ତମେ ଜାଣିନ। ହ୍ୟାଲୋ। ବହୁତ କଷ୍ଟରେ ରହୁଛନ୍ତି। ତମେ ସିନା ତମ ଛୁଆକୁ ମାରିକିରି ସାବାଟ କରୁଛ, ହଁ, ସେ କାନ୍ଦୁଛି ତମ ଆଗରେ, ତମକୁ ଟିକେ ଦୟା ଆସୁନି। କିନ୍ତୁ ପ୍ରକୃତରେ ସେ କାନ୍ଦର କିଛି ମୂଲ୍ୟ ନଥାଏ। କେତେବେଳେ ମୂଲ୍ୟ ଥାଏ ଜାଣିଛ? ଯେତେବେଳେ ଏକୁଟିଆ ରହି ଭାବେ କି ମୋ ବାପା ମାଆଙ୍କ ଠାରୁ ମୋତେ କିଏ ଆଉ ଗୋଟେ କିଏ ଭଲ ପାଉଥିଲା। ବାସ୍, ମୁଁ ଏତିକି ଅନୁରୋଧ କରୁଛି, କାହା ଲାଇଫ୍ ସହିତ ଖେଳନା। ବାପା ମା ହେଇଛ, ପିଲା ଛୁଆଙ୍କୁ ଭଲ ପାଇବା ଶିଖାଅ। ବାସ୍, କାହା ଲାଇଫ୍ କି ଦୂରେଇ ଦିଅନି, ଛଡ଼େଇ ନିଅ ନା କାହା କତିରୁ କାହା ଖୁସି। ବାସ୍, ତମକୁ ଏତିକି ହାତ ଧରିଛି। ବାସ୍, ରହୁଛି।